ଆଜି ୱାର୍ଲଡ ହାର୍ଟ ଡେ ଓକେଜନରେ ଆମେ ଗୋଟେ ସାଇକ୍ଲୋଥନ୍ ଅର୍ଗାନାଇଜ୍ କରୁଛୁ। ଦିସ୍ ଇଜ୍ ମୋର ଅଫ୍ ଆୱେର୍ନେସ୍ ପ୍ରୋଗ୍ରାମ ହାର୍ଟ ବିଷୟରେ। ଆଇ ହାଭ୍ ମାଇ ଏମିନେଣ୍ଟ କାର୍ଡିଓଲୋଜିଷ୍ଟ ହିୟର୍, ଡକ୍ଟର ସୁଦୀପ ଆଚାର୍ଯ୍ୟ, ଡକ୍ଟର ବିନାକର, ଡକ୍ଟର ଶ୍ରୀକାନ୍ତ ମହାପାତ୍ରା। ଏଠି କାର୍ଡିଏକ୍ ସର୍ଜରୀ, ଇଣ୍ଟରଭେନ୍ସନ୍ କାର୍ଡିଓଲୋଜିଷ୍ଟ, ପେଡିଆଟ୍ରିକ୍ ସର୍ଜରୀ, ପେଡିଆଟ୍ରିକ୍ କାର୍ଡିଏକ୍ ସର୍ଜରୀ ସବୁ ହେଉଛି। ଆଣ୍ଡ ସେଇ ଆୱେର୍ନେସ୍ ପ୍ରୋଗ୍ରାମ ଆମେ ସାଇକ୍ଲୋଥନ୍ ଅନୁସରଣ। ଆଜି ୱାର୍ଲଡ ହାର୍ଟ ଡେରେ ଆମର ମେନ୍ ପର୍ପଜ୍ ହେଲା କି କେମିତି ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରାଯିବ, ତାର କ'ଣ କ'ଣ ଆମେ ଷ୍ଟେପ୍ସ ନେଇପାରିବା, ସେଟାକୁ ଆମେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ। କାହିଁକି ଇନକ୍ରିଜ୍ ହେଇଛି? ଆଗ ଅପେକ୍ଷା ଇନକ୍ରିଜ୍ ତ ଡେଫିନେଟ୍ଲି ବହୁତ ପରିମାଣରେ ହେଇଛି। ତାର ମୁଖ୍ୟ କାରଣ ହେଲା ଆମର ଯେଉଁ ଜୀବନଶୈଳୀ ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ମାନେ ଆମେ ନେଗେଟିଭ୍ ଆଡ଼କୁ ଯାଉଛେ, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଡାଏଟ୍ରି ଅନହେଲ୍ଦି ଡାଏଟ୍, ସ୍ମୋକିଂ, ଆଲକୋହଲ ଆଉ ଷ୍ଟ୍ରେସ୍, ବହୁତ ପରିମାଣରେ ଷ୍ଟ୍ରେସ୍। ତା ଛଡ଼ା ଅନ୍ୟାନ୍ୟ ଯେଉଁଗୁଡ଼ାକ ଆମର ରିସ୍କ ଫ୍ୟାକ୍ଟର ବଢ଼ି ବଢ଼ି ଚାଲିଛି, ଯେମିତି ହାଇ ବ୍ଲଡ୍ ପ୍ରେସର ହେଲା, ଉଚ୍ଚ ରକ୍ତଚାପ, ଡାଇବେଟିସ୍, କୋଲେଷ୍ଟ୍ରଲ, ଓବେସିଟି, ମୋଟାପଣ ଯେଉଁଟା କୁହନ୍ତି, ସେଗୁଡ଼ାକ ବଢ଼ି ବଢ଼ି ଚାଲିଛି। ଏଇଗୁଡ଼ାକ ସବୁ ହେଉଛି ରିସ୍କ ଫ୍ୟାକ୍ଟର୍ସ ଫର୍ ହାଭିଙ୍ଗ୍ ଅ ହାର୍ଟ ଆଟାକ୍। ସୋ ଏଇଗୁଡ଼ାକୁ ଆମେ ନିୟନ୍ତ୍ରଣରେ ନ ରଖିବା ପର୍ଯ୍ୟନ୍ତ ହାର୍ଟ ଡିଜିଜ୍ ଏମିତି ବଢ଼ି ବଢ଼ୁଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।